ଲୋକମାନେ କହୁଛନ୍ତି ସରକାରଙ୍କୁ ଯେ ସେମାନେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ଓ ଟଙ୍କା ଦେଉଛନ୍ତି ଓ ଯୁବକଙ୍କ ପାଇଁ କିଛି ବି କରୁନାହାନ୍ତି। କିନ୍ତୁ ଏବେ ଆଉ ନୁହେଁ, ସରକାର କଲେ ବଡ଼ ଘୋଷଣା। ଯୁବକଙ୍କ ପାଇଁ ଏବେ ଗୋଟିଏ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। ଏବେ ଯୁବକମାନେ ପାଇବେ 15,000 ଟଙ୍କା ଏହି ନ୍ୟୁ ଯୋଜନାରେ। କିନ୍ତୁ କିଛି ଲୋକ କିଛି ନ ବୁଝି ନ ସୁଝି ଏହାକୁ ଫେକ୍ ବୋଲି କହୁଛନ୍ତି। ତ ଏହା କଣ କଲେ ମିଳିବ ଓ ଏହା କେଉଁମାନଙ୍କୁ ମିଳିବ? ତା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ତୁମ ଫ୍ରେଣ୍ଡ ମାନଙ୍କ ଗ୍ରୁପରେ। ତ ପ୍ରଥମେ ଏହି ଭିଡ଼ିଓଟାକୁ ଦେଖନ୍ତୁ ସରକାର କଣ କହୁଛନ୍ତି। प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को बेटे बेटी को 15,000 रुपया सरकार के तरफ से दिए जाए। देखिले तो सरकार कहउचंती एही योजनारे प्रति युवकଙ୍କୁ मिलिବ 15,000 ଟଙ୍କା। ଏହି ଯୋଜନାର ନାଁଟି ହେଉଛି PM ବିକଶିତ ଭାରତ ଯୋଜନା। ଏହି ଯୋଜନାର ବଜେଟ୍ ରହିଛି 1 ଲକ୍ଷ କୋଟି ଟଙ୍କା। ଏହି ଯୋଜନାରୁ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ, ଯେମିତିକି କୌଣସି ବି କାମ। ଏହାକୁ ଆଧାରରେ ରଖି ଏହି ଯୋଜନାକୁ ଆପ୍ଲାଏ କରିବେ। ତାପରେ ଗୋଟିଏ ବର୍ଷରେ ଆପଣଙ୍କୁ ମିଳିବ 15,000 ଟଙ୍କା। ଏହାର ପ୍ରୋସେସ କଣ ରହିବ ଜାଣିବାକୁ ହେଲେ କମେଣ୍ଟ କରନ୍ତୁ ଆପ୍ଲାଏ। ଭିଡ଼ିଓଟି ଶୀଘ୍ର ଆସିବ। ରହିଲି, ଜୟ ଜଗନ୍ନାଥ।